ओम नमो भगवते वासुदेवाय। 31 ସମସ୍ତ ଯାଦବ ନାଶ। ଶ୍ରୀକୃଷ୍ଣଙ୍କୁ ଜାରାଶବର ଶରାଘାତ, ଜାରାର ସ୍ୱର୍ଗଗମନ ଓ ଦାରୁକାରୁ ଦ୍ୱାରକା ପ୍ରବେଶ। ପରୀକ୍ଷିତ ଉବାଚ। ଉଦ୍ଧବ କୃଷ୍ଣର ବଚନେ, ଗଲେ ଯେ ବଦରିକାଶ୍ରମେ। ତେବେ କି କଲେ ଚକ୍ରପାଣି, ବିଚାରି କହ ଦ୍ୱିଜମଣି। ସେ କାଳ ରୂପେ ଅବତରେ, କୋଟି ବ୍ରହ୍ମାଣ୍ଡ ଲୋମେ ଧରେ। ବ୍ରାହ୍ମଣ ଶାପେ ଯଦୁବଂଶ, ଶରୀର ତୁଲେ କଲେ ନାଶ। ଅଶେଷ ଜଗତ ମଣ୍ଡଳ, ଯେ ରୂପ ଦେଖି କାମ ଭୋଳ। ଜନଲୋଚନ ମନୋହର, ଅଶେଷ ଭୁବନ ସୁନ୍ଦର। ସେ ଅଙ୍ଗେ ନର ଦୃଷ୍ଟି ପଡ଼େ, ମନମୋହନ ଚିତ୍ତ ଜଡ଼େ। ଆସି ନ ପାରେ ମନ ଛାଡ଼ି, ପ୍ରେମ ଲାଳସେ ସୁଖେ ଜଡ଼ି। ଯେ ରୂପ ଗୁଣ ସାଧୁ ଜନେ, କେବଳ ଶୁଣିଲେ ଶ୍ରବଣେ। ସର୍ବ ବିଷୟ ପାଶୋରନ୍ତି, ଗୃହ ଦେହକୁ ନ ସ୍ମରନ୍ତି। ଆଜାନୁଲମ୍ବେ ଚାରିକର, ବଚନ ଅମୃତ ମଧୁର। ରଥ କୁଞ୍ଜର ଅଶ୍ୱପଥେ, ଯେ ରୂପ ଦେଖି ଦେବେ ଚିତ୍ତେ। ନିଜ ଶରୀର ପାଶୋରନ୍ତି, କାତରେ ନୟନ ବୁଜନ୍ତି। ଏ ରୂପ ତେଜିଲେ କି ଅର୍ଥେ, ଯଶ ବିସ୍ତାରି ଏ ଜଗତେ। ଋଷିରୁବାଚ। ବୋଲନ୍ତି ଶୁଣ ମୁନିବର, ଶୁଣ ହୋ ମହିମା କୃଷ୍ଣର। କୃଷ୍ଣର କାଳଚକ୍ର ଘାତେ, ଦ୍ୱାରକା କମ୍ପିଲା ଅଭୂତେ। କୃଷ୍ଣର କାଳଚକ୍ର ଘାତେ, ଦ୍ୱାରକା କମ୍ପିଲା ଅଦ୍ଭୁତେ। ତ୍ରିବିଧ ଉତ୍ପାତ ପ୍ରତ୍ୟକ୍ଷେ, ଭୂମି ଗଗନ ଅନ୍ତରିକ୍ଷେ। ତା ଦେଖି ଦେବକୀ ନନ୍ଦନ, ନିକଟେ ରାଇ ବନ୍ଧୁଜନ। ଉଗ୍ରସେନର ତୁଲେ ହରି, ସୁଧର୍ମା ମଧ୍ୟେ ବିଜେ କରି। ବୋଲନ୍ତି ପ୍ରଭୁ ଦାମୋଦର, ଶୁଣ ସକଳ ଯଦୁବୀର। ଦେଖ ଏ ଉତ୍ପାତ ପ୍ରତ୍ୟକ୍ଷେ, ଭୂମି ଗଗନ ଅନ୍ତରିକ୍ଷେ। ଏ ଧୂମକେତୁ ଭୟଙ୍କର, ଦେଶ ଦିବସେ ଅନ୍ତରିକ୍ଷେ। ଅବନୀ କମ୍ପେ ଘନ ଘନ, ଅଦ୍ଭୁତେ ଶୁଭେ ଘୋର ସ୍ୱନ। ଏ ଘୋର ପ୍ରଚଣ୍ଡ ଅଦ୍ଭୁତେ, ଏ ପୁରେ ରହିବା କେମନ୍ତେ। ନିଶ୍ଚୟେ ସର୍ବେ ଯିବା ନାଶ, ଏ ପୁରେ ନ କରିବା ବାସ। ଦଣ୍ଡେ ନଥିବା ଦ୍ୱାରକାଏ, ମୋତେ ଲାଗଇ ମହାଭଏ। ପ୍ରବାସ ତୀର୍ଥେ ଚାଲ ଯିବା, ଏଠାରେ ନିମିଷେ ନଥିବା। ଯେ ତୀର୍ଥେ ପ୍ରାଚୀ ସରସ୍ୱତୀ, ସ୍ନାନେ ସକଳ ରିଷ୍ଟ ଶାନ୍ତି। ସେ ଜଳେ ସ୍ନାନ କରି ତୋଷେ, ଦିନ ବଞ୍ଚିବା ଉପବାସେ। ବୃଦ୍ଧ ବାଳକ ନାରୀଗଣ, ରାତ୍ରହୁ କରନ୍ତୁ ପ୍ରୟାଣ। ଦ୍ୱାରକା ଆଶା ତେଜି ଦୂରେ, କେହି ନ ରହ ଏ ନଗରେ। ଘେନି ସକଳ ଉପହାର, ସେ ତୀର୍ଥେ ସ୍ନାନ ଦାନ କର। ପୂଜି ଦେବତା ପିତୃଗଣେ, ବେଦଜ୍ଞ ଉତ୍ତମ ବ୍ରାହ୍ମଣେ। ଆନନ୍ଦେ କରି ନାନା ଦାନ, ସୁବର୍ଣ୍ଣ ବସ୍ତ୍ର ତିଳ ଅନ୍ନ। ଅଶ୍ୱକୁଞ୍ଜର ଭୂମି ରଥ, ଗୁରୁ ମହିଷ ଯୂଥ ଯୂଥ। ଏଣେ ଉତ୍ତମ ବିଧିସାର, ସକଳ ମଙ୍ଗଳ ବେଭାର। ପିତୃଦେବତା ଗୋ ବ୍ରାହ୍ମଣ, ଏ ପୂଜା ପରମ କାରଣ। ରିଷ୍ଟ ଖଣ୍ଡନ ଏହି ବିଧି,
ନିଗମ ବଚନ ପ୍ରସିଦ୍ଧି ଏଣେ ସକଳ ପ୍ରଜାଜନ ତିଷ୍ଠ ଖଣ୍ଡନେ ହନ୍ତି ଧନ୍ୟ ଏମନ୍ତେ କୃଷ୍ଣର ବଚନେ ଯାଦବେ ଭାଳି ଏକ ମନେ ବୋଲନ୍ତି ଧନ୍ୟ କୃଷ୍ଣ କଥା ଏଣେ ଖଣ୍ଡି ବୁରିଷ୍ଠ ବ୍ୟଥା ଏମନ୍ତେ ଭାବି ଏକ ଚିତେ ନାବ ଆରୋହୀ ନାନା ମତେ ରାତ୍ରହୁ ଗଲେ ଯୁଥେ ଯୁଥେ ମିଳିଲେ ସରସ୍ୱତୀ ତୀର୍ଥେ ଆନନ୍ଦେ ପଶି ପୁଣ୍ୟ ଜଳେ କରନ୍ତି ସ୍ନାନ କୁତୂହଳେ ଯେ ବିଧି କୃଷ୍ଣ ଉପଦେଶେ ଦିନ ବଞ୍ଚିଲେ ଉପବାସେ ନାନା ପ୍ରକାରେ ଦେଇ ଦାନ ତୋଷିଲେ ବିପ୍ରଙ୍କର ମନ ଦିବସ ଅବଶେଷ କାଳେ ସକଳେ ବସି ଏକ ମେଳେ ଦଇବ ଯୋଗେ ହତ ଜ୍ଞାନ ଯାଦବେ କଲେ ମଦ୍ୟପାନ କୃଷ୍ଣ ମାୟାରେ ବିମୋହିତ ହୋଇଲେ ସର୍ବେ ମହାମତ ଫଳିଲା ବ୍ରହ୍ମ ଶାପ ଫଳ ଅଦ୍ଭୁତେ ଉଠିଲା କନ୍ଦଳ ବେଣୁ ଘର୍ଷଣେ ଅଗ୍ନି ଜେହ୍ନେ ତକ୍ଷଣେ ଉଠେ ଘୋର ସ୍ୱନେ ଶୂନ୍ୟେ ପଡ଼ିଲା ଥାଟେ ହୁରି ଯାଦବେ କରେ ଶସ୍ତ୍ର ଧରି ଗଦା ମୁଦ୍ଗର ଆସି ବର ଧନୁକ ଭୂଷଣ ତୋମର ଗଦା ମୁଦ୍ଗର ଆସି ବର ଧନୁକ ଭୂଷଣ ତୋମର ଏମନ୍ତ ନାନା ଶସ୍ତ୍ର ଧରି ଧାଇଁଲେ ଘୋର ନାଦ କରି ଡାକନ୍ତି ଅତି ଭୟଙ୍କରେ ଘୋର ସମର ନଦୀ ତୀରେ ରଥେ କେ ଯୁଝେ ରଣ ମଧ୍ୟେ କେ ଗୁରୁ ମହିଷର ସ୍କନ୍ଧେ ଖର ଉଷ୍ଟର କନ୍ଧେ ବସି କେ ଯୁଝେ ଘୋର ରଣେ ପଶି ଗଜର ସ୍କନ୍ଧେ କେ ଯୁଝନ୍ତି ଅଶ୍ୱର ପୃଷ୍ଠେ ଆରୋହନ୍ତି ମୁଷଳ ମୁଦ୍ଗର ପ୍ରହାରେ ରଜନୀ ଘୋର ଅନ୍ଧକାରେ ଅଦ୍ଭୁତ ମୁଷଳ ସମରେ ମୁଖ ନ ଦିଶେ ଅନ୍ଧକାରେ ସ୍ୱଭାବେ ମହାବୀର ଗଣ ରୋଷେ କରନ୍ତି ମହାରଣ ରୁକ୍ମିଣୀ ସୁତ ଶାମ୍ବ ସଙ୍ଗେ ଘୋର ଗର୍ଜନ ରଣ ରଙ୍ଗେ ସାତ୍ୟକ ଅନିରୁଦ୍ଧ ମନେ ଭୋଜ କ୍ରୂର ଅନ୍ୟ ଅନେ ସଂଗ୍ରାମ ଜିତ ଭଦ୍ରସେନ ରୋଷେ କରନ୍ତି ଘୋର ରଣ ଦୁର୍ମଧ ଅନ୍ଧ ଯଦୁଗଣ ଅନ୍ୟାନ୍ୟ ମହାଘୋର ରଣ ଭଲ୍ଲୁକ ସୁରସେନ ମଧୁ ଭୋଜ ସାତ୍ୟକୀ ଦୁଷ୍ଟ ଯଦୁ ଦୁର୍ମଧ ମହାଘୋର ରଣେ ଯୁଦ୍ଧ କରନ୍ତି ଜଣେ ଜଣେ ରୋଷେ ଯୁଝନ୍ତି ପିତା ପୁତ୍ରେ ଦୁର୍ମୋଧ ଅନ୍ଧ ମିତ୍ର ମିତ୍ରେ ସୋଦର ସୋଦର ନ ଚାହିଁ କୋପେ ଯୁଝନ୍ତି ବେନି ଭାଇ ମାତୁଳ ଭଗ୍ନୀର କୁମାର ଏମନ୍ତେ ଜ୍ଞାନ୍ତି ସହୋଦର ଲଜ୍ଜା ପୀରତି ତେଜି ଦୂରେ ଯୁଝନ୍ତି ଘୋର ଅନ୍ଧକାରେ ଦୁର୍ଗମ ପ୍ରହାର ପ୍ରଚଣ୍ଡେ ଶସ୍ତ୍ରେ ଭାଜିଲେ ଖଣ୍ଡେ ଖଣ୍ଡେ କନ୍ଧ ତୁଟିଲେ ଧନୁଶର ଗଦା ଖଡ଼ଗେ ହେଲେ ଚୂର ଅରୁଣ ପ୍ରକାଶ ଗଗନେ ମିଳିଲେ ପ୍ରକାର ବନେ ବ୍ରାହ୍ମଣ ସାପେ ଲୋହ ଜାତ ତ୍ରିକ୍ଷଣ ତ୍ରିଖର ବଜ୍ରାଘାତ ଘରେ ଧରନ୍ତି ମୁଷ୍ଟି ମୁଷ୍ଟି ପ୍ରହାରେ ଛିଣ୍ଡେ କୋଟି କୋଟି ଏରକା ବନେ ଘୋର ରଣ କରନ୍ତି ମିଳି ବୀରଗଣ ଯେ ଅବା ଥିଲେ ଯେଉଁ ଦେଶେ ଗଗନେ ଆଦିତ୍ୟ ପ୍ରକାଶେ ଦେଖି ଧାଇଁଲେ ଗଦାଧର ବୋଇଲେ ସମର ନକର ଯାଦବେ ମଦେ ଅଚେତନ ନ ଶୁଣି ଗୋବିନ୍ଦ ବଚନ ନାନା ଆୟୁଧ ଧରି କରେ କୃଷ୍ଣଙ୍କୁ ବେଢ଼ିଲେ ସମରେ ବିନ୍ଧନ୍ତି ନାନା ଶସ୍ତ୍ର ଧରି ଦେଖି ଧାଇଁଲେ ହଳଧାରୀ ରାମ ଗୋବିନ୍ଦ କୋପ ଭରେ ଯୁଝନ୍ତି ଭୀଷଣ ସମରେ ଗଦା ମୂଷଳେ ଯୁଦ୍ଧ କଲେ ଯେ ନିଜ ପର ନ ଜାଣିଲେ ଏରକା ମୁଷ୍ଟି ବଜ୍ରାଘାତେ
ବୀର ପଡ଼ିଲେ ଯୁଥେ ଯୁଥେ ମାୟା ଭିଆଣ ଭଗବାନ। ଯାଦବେ ହେଲେ ନିଶୋଧନ ବ୍ରାହ୍ମଣ ସାପ କୋପାନଳ। ହେଳେ ଦହିଲା ଯଦୁକୁଳ ପୁଣି ପ୍ରଦ୍ୟୁମ୍ନ କୃଷ୍ଣ ଦେଖି ଚକ୍ର ପେଶିଲେ ବିଶ୍ୱରୂପୀ। ପ୍ରଦ୍ୟୁମ୍ନ ନାସି ଚକ୍ର ଗଲା କୃଷ୍ଣଙ୍କରକୁ ନଇଲା। ସେ କାଳ ରୂପୀ ଭଗବାନ ଦେଖି ସାନଦ କଲେ ମନ। ବୋଲନ୍ତି ପ୍ରଭୁ ନନ୍ଦବଳା ଏବେ ଅବନି ଭାର ଗଲା। ଯାଦବ ବଳ ନଷ୍ଟ ଦେଖି ରାମ ବୁଜିଲେ ବେନି ଆଖି। ତକ୍ଷଣେ ନିଜ ଯୋଗ ବଳେ ଅନନ୍ତ ପଶିଲେ ପାତାଳେ। ଅନନ୍ତ ମହିମା ଯାହାର ଛାଡ଼ିଲେ ନିଜ କଳେବର। ରାମର ଦେଖି ଅବସାନ ତକ୍ଷଣେ ପ୍ରଭୁ ଭଗବାନ। ଅଶ୍ୱତ୍ଥ ମୂଳେ ବସି ନିଜ ମହିମା ପରକାଶି। ସୁନ୍ଦର ଦିଶେ ଚତୁର୍ଭୁଜ କୋଟିଏ ରବିଜିଣି ତେଜ। ଅନ୍ଧାର ଦଶ ଦିଗ ଗଞ୍ଜେ ଶ୍ୟାମ ସୁନ୍ଦର ତନୁ ପୁଞ୍ଜେ। ଶ୍ରୀବତ୍ସ ଚିହ୍ନ ହୃଦ ଶୋହେ ମଣି କଙ୍କଣ ଜନ ମୋହେ। ପୀତବସନ ପରିଧାନ ସକଳ ମଙ୍ଗଳ ବିଧାନ। ସୁନ୍ଦର ସ୍ମିତ ଜିତ ମୁଖ କୁଟିଳ କୁନ୍ତଳ ସୁରେଖ। ବିକଚ ପୁଣ୍ଡରୀକ ପ୍ରାୟେ କୃଷ୍ଣ ନୟନ ଯୁଗ୍ମ ଶୋହେ। ଶ୍ରବଣେ ମକର କୁଣ୍ଡଳ ସୁନ୍ଦର ଅଳକା କପୋଳ। ଯଜ୍ଞୋପବୀତ ସ୍କନ୍ଧେ ସାଜେ ରତ୍ନ ମେଖଳା କଟି ମାଝେ। ଲଲାଟେ କିରୀଟ ସୁନ୍ଦର ଚରଣେ ସୁବର୍ଣ୍ଣ ମଞ୍ଜିର। ହୃଦରେ ହାର ବନମାଳ ମୋହନ ରୂପ ନନ୍ଦବାଳ। ନିଜ ଆୟୁଧ ମୂର୍ତ୍ତିମନ୍ତେ ଦିଶନ୍ତି କୃଷ୍ଣର ଅଗ୍ରତେ। ଶରୀରୁ ଶ୍ରମ ଝାଳ ଗଳେ କୃଷ୍ଣ ବସିଲେ ତରୁ ତଳେ। ବାମ ଚରଣ ତୋଳି ଧୀରେ ଦକ୍ଷିଣ ଜାନୁର ଉପରେ। ଏମନ୍ତେ ଶୁଣ ନରନାଥ ଜାରାସ ବର ଉପଗତ। ମୂଷଳ ଅବଶେଷ ଖଣ୍ଡେ ଫଳ ନିର୍ମାଣ କରି କାଣ୍ଡେ। ବନେ ବୁଲାଇ ମୃଗ ମାରି ମିଳିଲା କରେ ଧନୁ ଧରି। ଲତା ଗହନେ ବୃକ୍ଷ ମୂଳେ ଚରଣ ଦେଖିଲା ବିରଳେ। ମୃଗର କର୍ଣ୍ଣ ପ୍ରାୟ ମଣି ବାଣ ବିନ୍ଧିଲା ଗୁଣ ଟାଣି। ବିନ୍ଧି ଧାଇଁଲା ଅତି ଖରେ ଦେଖିଲା ଲତାର ଭିତରେ। କୋଟିଆଦିତ୍ୟ ଜିଣି ତେଜ ସୁନ୍ଦର ଶୋହେ ଚତୁର୍ଭୁଜ। ଦେଖି ଚକିତ ବ୍ୟାଧ ମନେ ଧନୁ ପକାଇ ତତକ୍ଷଣେ। କାତରେ ବେନି କର ଯୋଡ଼ି କୃଷ୍ଣ ଚରଣ ତଳେ ପଡ଼ି। ଉଠି କପାଳେ ମାରି କର ବୋଲଇ ମୋହି ଦୁରାଚାର। ନ ଜାଣି କଲି ଏଡ଼େ କର୍ମ କେ ମୋତେ କଲା ମତି ଭ୍ରମ। ପୁଞ୍ଜେ ପାମର ଦୁରାଚାର ନରକେ ନିବାସ ମୋହର। ତୁ ନାଥ ଜଗତ ସୋଦର ଏ ଅପରାଧ କ୍ଷମା କର। ତୋ ନାମ ଚିତ୍ତେ ଯେ ସୁମରେ ଘୋର ସଂସାରେ ଦୁଃଖୁତରେ। ତୋତେ ଯେ ନୟନେ ଦେଖଇ ଅଜ୍ଞାନ ତିମିର ଧ୍ୱଂସଇ। ଶବର ଜାତିହୀନ ମୁହିଁ ବିଶେଷେ ତୋର ମାୟା ବହି। ସ୍ୱଭାବେ ପତିତ କୁଚିତ ହୀନ ପାମର ମୋର ଚିତ। ତୋର ସମ୍ମୁଖେ ଦାମୋଦର ଖଡ଼୍ଗେ ଛେଦ ମୋର ଶିର।
ସର୍ବପାତକ ମୋର ଯାଉ, ଏ ଜାତି ମଧ୍ୟେ ଜନ୍ମ ନୋହୁ। ଦୁରିତ ନ କରେ ଯେ ମନ୍ତେ, ଏମନ୍ତ ଆଜ୍ଞା ହେଉ ମତେ। ତୋ ମାୟା ଗତି ଦାମୋଦର, ନ ଜାଣେ ବିରଞ୍ଚି ଶଙ୍କର। ବେଦ ବଚନେ ମୁନି ଜନେ, ଭ୍ରମନ୍ତି ତୋର ଅନୁମାନେ। ତୋ ମାୟା ବଳେ ଗୋପୀନାଥ, ଅଶେଷ ଜନ ବିମୋହିତ। ମୁଁ ପାପୀ ଜାଣିବି କେମନ୍ତେ, ଅଜ୍ଞାନେ ଭ୍ରମଇ ଜଗତେ। ବ୍ୟାଧି ବିକଳ କର୍ଣ୍ଣେ ଶୁଣି, ବୋଲନ୍ତି ପ୍ରଭୁ ଚକ୍ରପାଣି। ଶ୍ରୀ ଭଗବାନ ଉବାଚ। ଉଠ ଶବର ଛାଡ଼ି ପ୍ରାୟେ, ମନେ ନ କର କିଛି ଭୟେ। ମୋର ବାଞ୍ଛିତ ହୁଏ କର୍ମ, ଜରା ନ କର ମତି ଭ୍ରମ। ମୋର ବଚନେ ତୁ ନିର୍ମଳ, ଏହି ଶରୀରେ ସ୍ୱର୍ଗେ ଚଳ। ବିଷ୍ଣୁର ଆଜ୍ଞା ପାଇ ବେଗେ, ବ୍ୟାଧେ ଚଳିଲା ସ୍ୱର୍ଗ ମାର୍ଗେ। ଯାରା ଶବର ସ୍ୱର୍ଗେ ଯାନ୍ତେ, ପଥେ ମିଳିଲା ଦିବ୍ୟ ରଥେ। କିଏ ବା ଦେବା ପଟାନ୍ତର, ଗଞ୍ଜଇ ଚନ୍ଦ୍ର ଦିବାକର। ଦେଖି ଶବର ତୋଷ ମନେ, ତକ୍ଷଣେ ବସିଲା ବିମାନେ। କୃଷ୍ଣ ବଚନେ ସ୍ୱର୍ଗେ ଗଲା, ତକ୍ଷଣେ ଦାରୁକ ମିଳିଲା। ଲତା ଗହନେ କୃଷ୍ଣ ପାଶେ, ମିଳିଲା ଦିବ୍ୟ ଗନ୍ଧ ବାସେ। କୋଟି ଆଦିତ୍ୟ ପ୍ରାୟ ଜ୍ୟୋତି, ଦାରୁକ ଦେଖେ ନିଜ ପତି। ଜଗନ୍ମୋହନ ରୂପ ରାଶି, ଅଶ୍ୱତ୍ଥ ତରୁ ମୂଳେ ବସି। ଦାରୁକ ରୋମାଞ୍ଚ ଶରୀର, ପ୍ରେମେ ନୟନୁ ବହେ ନୀର। କୃଷ୍ଣ ଚରଣେ କରେ ଭିଡ଼ି, ଦାରୁକ ମହୀସ୍ଥଳେ ପଡ଼ି। ହା କୃଷ୍ଣ ଜୀବନ ମୋହର, ଭୋ ନାଥ ମୁଁ ତୋର କିଙ୍କର। ବିକଳେ କାନ୍ଦେ ଉଚ୍ଚ ତୁଣ୍ଡେ, କର ଯୁଗଳ ତାଡ଼େ ମୁଣ୍ଡେ। ଭୋ ନାଥ ଛାଡ଼ି ମୋତେ ଦୟା, କିମ୍ପା ଦେଖାଉ ଏତେ ମାୟା। ଭୋ ନାଥ ଛାଡ଼ି ମୋତେ ଦୟା, କିମ୍ପା ଦେଖାଉ ଏଡ଼େ ମାୟା। ନୟନ ନାହିଁ ମୋ ଶରୀରେ, ଆଜି ପଡ଼ିଲି ତମ ଘରେ। ନ ଦିଶେ ଦଶ ଦିଗ ମୋତେ, ତୋର ଚରଣେ ଶାସ୍ତ୍ର ଘାତେ। ତୋତେ ନ ଦେଖି ଦାମୋଦର, ଜୀବନ ଥିବ କି ମୋହର। ଏମନ୍ତେ ଦାରୁକ କାନ୍ଦନ୍ତେ, ରଥ ଉଠିଲା ଶୂନ୍ୟ ପଥେ। ଭୂଷଣ ବାହନ ସହିତେ, ଗରୁଡ଼ ଲାଞ୍ଜନ ଅଦ୍ଭୁତେ। କୋଟିଏ ଚନ୍ଦ୍ର ପ୍ରାୟେ ଦିଶି, ଗଗନ ମାର୍ଗେ ଗଲା ପଶି। ତାହାର ପଛେ ଅଶ୍ୱଗଣ, ଚଳିଲେ ଗଗନ ମାର୍ଗେଣ। ଦାରୁକେ କହିଲେ ମୁରାରି, ଦ୍ୱାରକା ଯାଅ ବେଗ କରି। तात ଜନନୀଙ୍କର ଆଗେ, ବାରତା କହ ଯାଇ ବେଗେ। ୟାନ୍ତି ବାନ୍ଧବ ଜନରାଇ, ମୋ तात ଜନନୀ ବସାଇ। ଘୋର ସମରେ ଯଦୁବଂଶ, ଏ ନଦୀ କୂଳ ଗଲେ ନାଶ। ତା ଦେଖି ପ୍ରଭୁ ବଳରାମ, ବେଗେ ଚଳିଲେ ନିଜ ଧାମ। ମୋର ଜୀବନେ ନାହିଁ ଆଶା, ଦାରୁକ ଦେଖ ମୋର ଦଶା। ଆଜର ଜନି ମଧ୍ୟ ଗତେ, ମୁଁ ପୁଣି ଯିବି ନିଜ ପଥେ। ମୋର ଶରୀର ଅବସାନେ, ସମୁଦ୍ର ଘୋର ନାଦ ଶୁନେ। ଗ୍ରାସିବ ଦ୍ୱାରକା ଭୁବନେ, ଜଳେ ବୁଡ଼ିବେ ସର୍ବଜନେ। ଆଜ ନ ଥାନ୍ତୁ କେହି ପୁରେ, ରଜନୀ ମୁଖେ ଯାନ୍ତୁ ତୀରେ।
ତୁମୋର ନାରୀଗଣ ସଙ୍ଗେ ଇନ୍ଦ୍ରପ୍ରସ୍ଥକୁ ଯାଅ ବେଗେ। ଅର୍ଜୁନ ଅଛି ସେ ଭୁବନେ ଆବୋରି ନିୟବେ ନିଜନେ। ତୁ ଏବେ ହୁଅ ଜ୍ଞାନ ପର ସକଳ ଭ୍ରମ କର ଦୂର। ସଂସାର ମୋହ ଛାଡ଼ି ଚିତେ ରହ ତୁ ମୋର ଧର୍ମ ଅର୍ଥେ। ଯେତେ ତୁ ଦେଖୁ ଜୀବ ଲୋକ ଏ ସର୍ବ ଦୁଃଖ ମହାଶୋକ। ତୁ ମୋର ମାୟାରେ ଚଳନ୍ତି ସମେ ତୁ ଭଜ ଏହା ଚିନ୍ତି। କୃଷ୍ଣର ଶୁଣି ଏ ବଚନ ଦାରୁକ ହୋଇ ହତ ଜ୍ଞାନ। କୃଷ୍ଣ ଚରଣେ ଶିର ଦେଇ ନମିଲା ଦଣ୍ଡ ପ୍ରାୟ ହୋଇ। ପ୍ରଣାମ କରି ପୁନ ପୁନ ନମିଲା ଅଭୟ ଚରଣ। ଚରଣ ରେଣୁ ଶିରେ ଧରି କାନ୍ଦୋଇ ଉଚ୍ଚ ନାଦ କରି। ପଥ ନ ଦିଶେ ଦୁଃଖ ଶୋକ ଦ୍ୱାରକା ଚଳିଲା ଦାରୁକ। ବୋଲଇ ଦାସ ଜଗନ୍ନାଥ ଏବେ ମୁଁ ହୋଇଲି ଅନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟା ସଂହିତାୟା 82 ଏକାଦଶ ସ୍କନ୍ଧେ ସମସ୍ତ ଯାଦବ ନାଶନେ ଶ୍ରୀକୃଷ୍ଣ ଚରଣେ ଶରଣ ଘାତନେ ଜାରଶର ସ୍ୱର୍ଗଗମନେ ଦାରୁକ ଦ୍ୱାରକା ପ୍ରବେଶଂ ନାମ 31 ଅଧ୍ୟାୟ। ଓಂ ନମୋ ଭଗବତେ ବାସୁଦେବାୟ।